ନମସ୍କାର। ଆଜିର ମୋର କବିତାର ଶୀର୍ଷକ ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ବୈଶାଖ ଶୁକ୍ଳ ତୃତୀୟା ତିଥିରେ ପଡ଼ଇ ଅକ୍ଷୟ ତୃତୀୟା। ଶୁଭ କାର୍ଯ୍ୟ କଲେ ମିଳଇ ସୁଫଳ ଲକ୍ଷ୍ମୀ ମାତା କରନ୍ତି ଦୟା। ଏହି ଦିନେ ବିଷ୍ଣୁ ଷଷ୍ଠ ଅବତାରେ ପରଶୁରାମ ରୂପ ଧରି ଜନମିଲେ ଯମଦଗ୍ନି ରେଣୁକାଙ୍କ କୋଳକୁ ଯେ ମଣ୍ଡନ କରି। ରାଜା ଭଗୀରଥ ତପସ୍ୟାର ଫଳେ ଗଙ୍ଗା ହୋଇଥିଲେ ପ୍ରସନ୍ନ। ଏ ଧରାଧାମେ ପ୍ରବାହିତ ହୋଇ ସେ ରଖିଲେ ପ୍ରାଣୀଙ୍କ ଜୀବନ। ମହର୍ଷି ବେଦବ୍ୟାସ ଆରମ୍ଭିଥିଲେ ମହାଭାରତର ଲିଖନ। ବଳରାମ ଆଉ ରେବତୀ ବିବାହ ହୋଇଥିଲା ଯେ ଏହି ଦିନ। ରଥ ପାଇଁ ରଥ କାଠ ଅନୁକୂଳ ହୁଅଇ ଯେ ଏହି ଦିନରେ। ଚଷା ଭାଇ ବିଲେ ଅଖି ମୁଠି ବୁଣି ଶୁଭ ମନାସେ ହରଷରେ। ବହୁ ଶୁଭ ଅଟେ ଆଜିର ଦିନଟି। ଆସଇ ବରଷକେ ଥରେ। ସବୁ କାର୍ଯ୍ୟର ତ ମିଳଇ ସୁଫଳ ଆରମ୍ଭିଲେ ଏହି ଦିନରେ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।